ଦୂରଦର୍ଶନର ସମ୍ବାଦ ପାଠକ ସୁବୋଧ କୁମାର ନାୟକଙ୍କ ରବିବାର ଭୋରରେ ହୃଦଘାତରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କ ବୟସ ମାତ୍ର 54 ବର୍ଷ। ମୃତ୍ୟୁ ସର୍ଜା ନିକଟରେ ପତ୍ନୀ ଗୀତାଶ୍ରୀ, ଝିଅ ଓ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ମୃତ୍ୟୁ ଖବର ପାଇ ବିଧାୟକ ଦେବାଶିଷ ସାମନ୍ତରାୟ, ପୂର୍ବତନ ମେୟର ନିବେଦିତା ପ୍ରଧାନ, ଭବାନୀ ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଚଣ୍ଡିଛକସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ମୋର ଶରୀରକୁ କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ଆକାଶବାଣୀ କେନ୍ଦ୍ରକୁ ନିଆଯାଇଥିଲା। କେନ୍ଦ୍ରର ବହୁ ଅଧିକାରୀ ଓ କର୍ମଚାରୀ ସବାଧାରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସତୀଚୌରା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ସୁବୋଧ ନାୟକଙ୍କର। ଏକମାତ୍ର ପୁତ୍ର ବିଶାଲ ସ୍ୱୟଂଜିତ ମୁଖାଗ୍ନି ଦେଇଥିଲେ। 1964 ଜନ୍ମଗ୍ରହଣ କରିଥିବା ଶ୍ରୀ ନାୟକ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। 1999 ଦୂରଦର୍ଶନରେ ସମ୍ବାଦ ପାଠକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ 1992 ଆକାଶବାଣୀ କଟକର ସମ୍ବାଦ ପାଠକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସୁବୋଧ ନାୟକ ଜଣେ ସୁସାହିତ୍ୟିକ ଓ ସମାଜସେବୀ ଥିଲେ। ଓଡ଼ିଶା ଯୁବ ଲେଖକ ସମ୍ମିଳନୀର ଉପସଭାପତି, କବିତା.com ର ପ୍ରତିଷ୍ଠାତା ସଦସ୍ୟ ସହିତ ଏକାଧିକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ମଧ୍ୟ ଥିଲେ। ସମ୍ପ୍ରତି ସେ କେନ୍ଦ୍ରୀୟ ପ୍ରଶାସନିକ ନ୍ୟାୟାଧିକରଣର ଜଣେ ବିଶିଷ୍ଟ ଅଧିକାରୀ ଭାବେ କାର୍ଯ୍ୟରତ ମଧ୍ୟ ଥିଲେ। ତେବେ ଅଲିଉଡ୍ ଡାଏରୀ ତରଫରୁ ଏହି ମହାନ ସମ୍ବାଦ ପାଠକ ସୁବୋଧ ନାୟକଙ୍କର ଅମରାତ୍ମାର ସଦ୍ଗତି ପାଇଁ ଆମେ ସଶ୍ରଦ୍ଧା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ।